ପିଲାମାନେ ଆଜି ଆମେ ଦେଖିବା କ'ଣ ନା ଲେଖା ଲେଖକ ତ ଓଟିଟିର ସେକେଣ୍ଡ ପେପର ଆମର ସେକେଣ୍ଡ ପେପର ଅଛି ଆଜି ତେଣୁ ଯିବା ପୂର୍ବରୁ ଏ ଲେଖା ଲେଖକର ଟିକେ ଏ ଭିଡ଼ିଓଟି ଦେଖି ଦେଇକି ଯିବ କାହିଁକିନା ନିହାତି ଭାବରେ ଏଥିରେ ତୁମକୁ ହେଲ୍ପଫୁଲ୍ ହେବ ବୋଲି ଭାବୁଛି ତେଣୁ ସେହି ହିସାବରେ ମୁଁ ଆଜି ଏ ଲେଖା ଲେଖକ ଟିକେ ନେଇ ଆସି ତ ପ୍ରଥମେ ଆମେ ଦେଖିବା ଯେ କ'ଣ ନା ଫକୀରମୋହନ ସେନାପତି ତ ଫକୀରମୋହନ ସେନାପତିରେ ତୁମେ ଜାଣିଛ ଯେ ଫକୀରମୋହନ ସେନାପତି ଆମ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଯାହା ପାଇଁ ଆଜି ଆମେ ଯାହାଙ୍କ ପାଇଁ ଆଜି ଆମେ କଥାବାର୍ତ୍ତା ହେଉଛୁ ଓଡ଼ିଆରେ ଆମେ ଓଡ଼ିଆ ଓଡ଼ିଶାବାସୀ ବୋଲି ପରିଚିତ ହେଉଛୁ ତେଣୁ ଇଏ ହେଉଛନ୍ତି ଅନ୍ୟତମ କ'ଣ ସାଧକ ବା ଭାଷା ସାହିତ୍ୟିକ ଉପନ୍ୟାସିକ ଗାଳ୍ପିକ ତେଣୁ ତାଙ୍କର ଜନ୍ମ ହେଉଛି 13 ଜାନୁଆରୀ 1843 ମସିହାରେ ହେଇଥିଲା ମୃତ୍ୟୁ ହୋଇଥିଲା ଜୁନ୍ 1918 ମସିହା ଜନ୍ମ ନେଇଛନ୍ତି ସେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ସ୍ଥାନରେ ତାଙ୍କ ପିତାଙ୍କ ନାମ ଲକ୍ଷ୍ମୀଚରଣ ସେନାପତି ମାତା ହେଉଛି ତୁଳସୀ ଦେବୀ ସେନାପତି ବାଲ୍ୟ ନାମ ବ୍ରଜମୋହନ ମନେ ରଖିଥିବ ବାଲ୍ୟ ନାମ କାହାଙ୍କ ନାମ କେଉଁ ଆସିବ ଯେଉଁ କେଉଁ ଲେଖକ ବା ଉପନ୍ୟାସିକର ନା ବାଲ୍ୟଙ୍କ ନାମ ଥିଲା ବ୍ରଜମୋହନ ଓକେ ତେଣୁ ପିଲାମାନେ ସେ ପ୍ରଥମ ଓଡ଼ିଆ ଗଳ୍ପ ଲେଖିଥିଲେ ଯାହାର ନାଁ ଥିଲା ରେବତୀ ଏଇଟା ବହୁତ ଆସେ କ୍ୱେଶ୍ଚନ୍ରେ ଯାହାର ନାଁ ଥିଲା ରେବତୀ ତେଣୁ ପ୍ରଥମ ଓଡ଼ିଆ ଗଳ୍ପ ହେଉଛି ରେବତୀ ଆଉ ସେ ବ୍ୟାସକବି ଉପାଧି ପାଇଥିଲେ ହେଲା ମହାଭାରତକୁ ଅନୁବାଦ କରିକି ଇଷ୍ଟ ଇଣ୍ଡିଆ କମ୍ପାନୀ ଦେବାନୀ ବୋଲି ଗୋଟେ ଲେଖିଥିଲେ ତାଙ୍କ ଇଏରେ ଆଉ କ'ଣ ବୋଧଦାୟିନୀ ସାମ୍ବାଦିକ ପତ୍ରିକା ପ୍ରକାଶ କରିଥିଲେ ସେମିତି କେନ୍ଦୁଝର ଭୂଇଁ ମେଳିର ଯନ୍ତ୍ରଣା ଭୁଲିବା ପାଇଁ ଉତ୍କଳ ଭ୍ରମଣୀୟ କାବ୍ୟ ରଚନା ମଧ୍ୟ କରିଥିଲେ ବିଭିନ୍ନ କାବ୍ୟମାନଙ୍କ ଭିତରେ ପୁଷ୍ପମାଳା ଉପହାର ବାସ ଅବସର ବାସରେ ପୂଜା ଫୁଲ ଧୂଳି ମୁଁ ହାଟ ବାହୁଡ଼ା ବୌଦ୍ଧତାର ପ୍ରାର୍ଥନା ସେମିତି ପିଲାମାନେ ତାଙ୍କର ବହୁତ ଫେମସ୍ ଯେଉଁଟାକି ତୁମେମାନେ କଲେଜରେ ପଢ଼ିଥିବ ଉପନ୍ୟାସ ଅଛି ଯେଉଁଟାକି ମାମୁଁ ପ୍ରାୟଶ୍ଚିତ ଲଛମା ଛମାଣ ଆଠଗୁଣ୍ଠ ତ ବହୁତ ଫେମସ୍ ଆଜି ବି ଆକ୍ଚୁଆଲି ପ୍ରାଇଭେଟ ବହି ବହୁତ ବିକ୍ରି ହେଉଛି ଫକୀରମୋହନ ସେନାପତିଙ୍କର ଏଇ 4ଟି ଉପନ୍ୟାସ ତେଣୁ ଇଏ 4ଟି ଉପନ୍ୟାସ ସମସ୍ତଙ୍କ ମନେ ଥିବ ମୁଁ ଭାବୁଛି ଦେନ୍ ଲଛମା ମରହଟ୍ଟାଙ୍କ ଅତ୍ୟାଚାର ବିଷୟରେ ଲେଖା ହେଇଛି ଲଛମା ଉପରେ ଛମାଣ ଆଠଗୁଣ୍ଠରେ କେମିତି ଜମିଦାରଙ୍କ ଗରିବ ଚାଷୀକୁ ଜମିଦାର ଯେଉଁ ଚାଷୀଙ୍କୁ ଶୋଷଣ କରୁଛନ୍ତି ତା ଉପରେ ଲେଖା ହେଇଛି ତେଣୁ ଆଉ କିଛି ଗଳ୍ପ ବି ସେ ଲେଖିଛନ୍ତି ତୁମେ ଜାଣିଛ ପ୍ରଥମ ଗଳ୍ପ ତ ଆମେ ପଢ଼ିଛୁ ଯେ ରେବତୀ ସେଇଟା 1898ରେ ହେଇଥିଲା ନାରୀ ଶିକ୍ଷା ପ୍ରତି ବାଲେଶ୍ୱର ପଙ୍ଗାଳୁଣ ବାଲେଶ୍ୱର ରାଜାହାନି ମୌନା ମୌନୀ ପୁନର୍ମୂଷି କୌଶଭ ଗଳ୍ପ ସ୍ୱଳ୍ପ ଲୋ ରେବତୀ ଲୋ ରେବି ଏସବୁ ଅଛି ରେବତୀରେ ତେଣୁ ଆହୁରି ବହୁତ ଅଛି ଯେଉଁଟାକି ଡାକ ମୁନିଷୀ ହେଲା ଇଂରାଜୀ ଶିକ୍ଷାର କୁପ୍ରଭାବ କାଳୀପ୍ରସାଦ ଦାସଙ୍କ ଗୋରାପ କମଳା ପ୍ରସାଦଙ୍କ ଗୋରାପ ଧୂଳିଆ ବାବା ପେଟେଣ୍ଟ ମେଡ଼ିସିନ ଭେରି ଇମ୍ପୋର୍ଟାଣ୍ଟ ସୁନା ବହୁ ବରେଇ ବିଶାଳ ରାଣ୍ଡି ପୁଅ ଅନନ୍ତା ହେଲା ରାଣ୍ଡି ପୁଅ ଅନନ୍ତା ବହୁତ ଥର ପଢ଼ିଛି ବହୁତ ଥର ମୁଁ ବି ମୋ ଏକ୍ଜାମ୍ ଟାଇମ୍ରେ ବହୁତ ଏକ୍ଜାମ୍ ଦେଖିଛି ବଗଲା ବଗୁଲି ସଭ୍ୟ ଜମିଦାର ଅଜାନାତି କଥା ମାଧ ମହାନ୍ତିଙ୍କ କନ୍ୟା ସୁନା ହଁ ତାପରେ ଅଧର୍ମବିତ୍ତ ପାଠୋଇ ବହୁ ଆଉ ଗାରୁଡ଼ି ମନ୍ତ୍ର ଆଉ ତାଙ୍କର ବହୁତ ଆତ୍ମଜୀବନୀ ବି ଅଛି ଆତ୍ମଜୀବନୀ ସେ ରଚିତ କରିଛନ୍ତି ହେଲା ତ ଏମିତି ସବୁ ବହୁତ ଜିନିଷ ତୁମେ ଟାଇମ୍ ତ ବହୁତ ସ୍ୱଳ୍ପ ଏତିକି ନେଇ ଆସିଛି ତେଣୁ ଇଏ ଥିଲା ହେଉଛି ଆମର ଫକୀରମୋହନ ସେନାପତିଙ୍କର କ'ଣ କିଛି କାଳଜୟୀ କୃତି ଆମେ ଦେଖିବା ନେକ୍ସଟ ସ୍ୱଭାବ କବି ଗଙ୍ଗାଧର ମେହେର ତୁମେ ଜାଣିଛ ୟାଙ୍କୁ ଦିଆହେଇଛି ସ୍ୱଭାବ କବି କ୍ୱେଶ୍ଚନ୍ ଆସିପାରେ ଯେ କାହା କେଉଁ କବିକୁ ଆମେ ସ୍ୱଭାବ କବି ବୋଲି କହୁ ଅପସନ୍ ଥିବ ଗଙ୍ଗାଧର ମେହେର ଲେଖିବ ତାଙ୍କର ଜନ୍ମ ହେଉଛି 9 ଅଗଷ୍ଟ 1862 ଏବଂ ମୃତ୍ୟୁ ହେଉଛି 4 ଏପ୍ରିଲ 1924 ସ୍ଥାନ ସମ୍ବଲପୁର ବରପାଲିରେ ଜନ୍ମଗ୍ରହଣ କରିଛନ୍ତି ଜଣେ ଓଡ଼ିଆ ରୀତିକବି ଫକୀରମୋହନ ସେନାପତିଙ୍କ ଭଳି ୟାଙ୍କର ମଧ୍ୟ ଓଡ଼ିଆ ପାଇଁ ବହୁତ ଅବଦାନ ରହିଛି ତେଣୁ ସେ ରସ ରତ୍ନାକର ଯେଉଁଟାକି
तार आद्य प्रांत रु आरंभ होता है से रस रत्नाकर सेमती इंदुमती रघुवंश पंचम अठम अष्टम सर्ग लिखिं से उत्कल लक्ष्मी किचक बध तपस्विनी बहुत बड़ काव्य से है तेणु सीता वाल्मीकि आश्रम केमती रात्रि जीवन कला यह सब जिन अच्छी प्रणय बल्लरी कथा लिखिं तापर महिमा कविता कल्लोल अयोध्या दृश्य बलराम देव पद्मिनी ये सब जिन सब लिखिं काव्य गुड़ा सेमती पाने से कवितार भी बहुत माहिर थे लिखे तेणु कवितार से कौन लिखिं कविता ना अहल्यास्तव अहल्यास्तव अर्घ्य थाली भक्ति अमृतमय मधुमय कृषक संगीत मातृभूमि अर्पण आश्रमे प्रभात उत्कल लक्ष्मी क्षुद्यतर खेद सूर्य प्रति दीप भारती भावना भारती भावना तापरे पिलामाने ताकु मध्य बोली थांती धर्म अवतार महाजन स्वभाव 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 उत्कल भारती उक्ति नर और मयूर भरोसा मधुपर मधुभिक्षा धनप्रीति बसंत व्रत ये सब जिनस लिखाई तापर पाने देखा कविवर राधनाथ राय ये भी जड़े आधुनिक ओडिया कवि जे जहाँ को तुम फिगर देखला मैंने देखिप केत बड़ बड़ निश रखिं तुम्हें निशर जापर ये राधनाथ राय ये भी पाने फकीरमोहन सेनापति भि यहाँ घर भी बालेश्वर केन्दारपुर जन्म नहीं थे 28 सेप्टेम्बर 1848 मृत्यु होता 19 अप्रैल 17 तारीख तर विभिन्न बहुत बहुत इम्पोर्टेंट काव्य अच्छी जोटा कि केदार गौरी मानने आसे केदार गौरी बिबेकी पार्वती चंद्रभागा ये सब आसे एग्जाम तो नंदिकेश्वरी उषा पार्वती चिलिका महाजात्रा दरबार इटालीय जुबा बिबेकी ये सब हूँ कौन गोटे गोटे काव्य तेणु कविता भी से लिखिं बहुत बढ़िया कविता सब लिखिं तुलसी स्तवक जजाति केशरी उर्वशी दशरथ वियोग भारत गीतिका धवलेश्वर स्तोत्रम सावित्री चरित्र तीन बंधु वंदना निवेदन ये सब से लिखिं सेमती प्रताप रुद्र हाँ कौन लिखिं पे प्रताप रुद्र श्मशान दृश्य एकाग्रता दुर्योधन रक्ति नदी संतरण चिलिकार सायंतन दृश्य चिलिकार सायंतन दृश्य आम दशम श्रेणी में पढ़ु तेणु आउ कौन से कालिदास मेघदूत को भी ओडिया अनुवाद करते आम देखा सुरेन्द्र महांती सुरेन्द्र महांती बहुत बहुत इंपोर्टेंट क्वेश्चन बेसी आसे क्वेश्चन यहाँ है तो पे यहाँ जन्म हो कटक जिलार पुरुषोत्तमपुर एक देख जन्म भी एक मृत्यु भी एक मे 1922 21 डिसेम्बर 1990 सेमती पिलामाने ये बहुत पुरस्कार पाई सम्मान अधिकारी होती कृति बल जमती सारला पुरस्कार पाई कुलबुद्ध से लिखी से कुलबुद्ध सारला पुरस्कार पाई नीलशैल बहुत बहुत इंपोर्टेंट नीलशैल से केन्द्र साहित्य एकाडेमी पुरस्कार पाई बहुत पद्मश्री अवार्ड भी से पाई ओडिशा साहित्य एकाडेमी पुरस्कार पाई जमीक एतरे पाई पथ पृथ्वी निम्ते सबुज पत्र धूसर गोलाप भ्रमण कहानी से लिखिं पेंकी डायरी नाटक लिखिं बापू हाँ उपन्यास गुड़िक बहुत इंपोर्टेंट बहुत बढ़िया बढ़िया उपन्यास लिखिं है तो पाने से उपन्यास गुड़िक कौन ना अंध दिगंत नीलशैल तुम जान केन्द्र साहित्य एकाडेमी पुरस्कार पाई नीलाद्री विजय शताब्दीर सूर्य कालांतर नेति नेति अचलाचल मांसर प्रलाप दुई सीमांत शेष कविता वधु और प्रिया कॉलेज बॉय एमती सब लिखिं गप भी लिखिं से कृष्ण चूड़ा महानगरी रात्रि आउ कौन पिला माने ना रुटी और चंद्र रुटीटा केमती देखा जाए चंद्रपरि देखा जाए ना तेणु से कौन से लिखिं केमती चंद्रपरि तुलना कर सबुज पत्र धूसर गुलाप कवि नर्तकी मराळर मृत्यु शेष कविता महानिर्वाण जदुवंश अन्न गल्प राजधानी अन्न गल्प सेमती समालोचना बहुत लिखिं से लिखिं
ଓଡ଼ିଆ ସାହିତ୍ୟର ଆଦି ପର୍ବ ମଧ୍ୟପର୍ବ ଆଉ କ୍ରମ ବିକାଶ ଇଏ ଉପରେ କିଛି ଲେଖିଛନ୍ତି। ତାପରେ ଆଉ ଜଣେ ଆସିଛନ୍ତି ସେଇ ସୁରେନ୍ଦ୍ର ମହାନ୍ତିଙ୍କ ଭଳି ବହୁତ ତାଙ୍କର ଷ୍ଟୋରୀ ମୁଁ ତୁମେ ଦେଖିବ ଯଦି ତୁମେ ତା'ର ହିଷ୍ଟ୍ରି ଦେଖିବ ଇଏ କେବେ ହାରି ନାହାନ୍ତି ବହୁତ କୃତିର ଅଧିକାରୀ ଇଏ ତେଣୁ ଇଏ ହେଉଛନ୍ତି ଜ୍ଞାନପୀଠ ପୁରସ୍କାର ପ୍ରଥମ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ହେଉଛି ଗୋପୀନାଥ ମହାନ୍ତି ପିଲାମାନେ ବହୁତ ମନେ ରଖିବ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ହେଲା ତେଣୁ ଗୋପୀନାଥ ମହାନ୍ତି କି ଜାଣିଲ ତାଙ୍କର ଜନ୍ମ ହେଉଛି ସିଏ ବି ଯେରକମ ଏକୋଇଶ ଏକୋଇଶ ହେଇଥିଲେ ଇଏ କୋଡ଼ିଏ ଏପ୍ରିଲ 1914 ଇଏ 1991 ମୃତ୍ୟୁବରଣ କରିଥିଲେ ହେଲା ଓଡ଼ିଆ ଔପନ୍ୟାସିକ ପାଇଁ ସେ ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ହୋଇଥିଲେ ତେଣୁ ସେ ସମ୍ମାନ ପୁରସ୍କାର ମଧ୍ୟ ପାଇଥିଲେ ଯେମିତି ସାହିତ୍ୟ ହଁ ସାହିତ୍ୟ ପାଇଁ ତାଙ୍କର ଅବଦାନ ଭାରତ ସରକାରଙ୍କ ତରଫରୁ ପଦ୍ମଭୂଷଣ ପାଇଥିଲେ ସେ ପଦ୍ମଶ୍ରୀ ପାଇଥିଲେ ଇଏ ପଦ୍ମଭୂଷଣ ପାଇଥିଲେ ମାଟି ମଟାଳ ପାଇଁ ପିଲାମାନେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆଉ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1993 ପାଇଥିଲେ 1970 ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ଓଡ଼ିଆରେ ସର୍ଜନାତ୍ମକ ଲେଖା ପାଇଁ UGC ତରଫରୁ 1979 କ'ଣ ଫେଲୋସିପ୍ ପୁରସ୍କାର ମଧ୍ୟ ପାଇଥିଲେ ଠିକ୍ ସେମିତି ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଡିଗ୍ରୀ ହାସଲ କରିଥିଲେ ମଧ୍ୟ ତା'ପରେ ପିଲାମାନେ ତାଙ୍କର ଉପନ୍ୟାସ ଗୁଡ଼ିକ ତୁମେ ଜାଣିଛ ମାଟି ମଟାଳ ପାଇଁ ସେ ପାଇଥିଲେ ଦାଦି ବୁଢ଼ା ପରଜା ଅମୃତର ସନ୍ତାନ ହରିଜନ ଦାନାପାଣି ଥରେ ଆସିଥିଲା ଓଟିଇଟିରେ ପରଜା ଆସିଥିଲା ଦାଦି ବୁଢ଼ା ଆସିଥିଲା ମାଟି ମଟାଳ ଆସିଥିଲା ହଁ ଏସବୁ ଦେଖ ଶିବ ଭାଇ ଅପହଞ୍ଚ ହେଲା ମନ ଗହିରର ଚାଷ ଶରତ ବାବୁ ଗଳି ରାହୁର ଛାୟା ଦୁଇ ପତ୍ର ସପନ ମାଟି ଲୟ ବିଲୟ ତନ୍ତିକାର ପାହାନ୍ତା ଆକାଶ ସୁନ୍ଦରୀ ଅନଳାନଳ ତେଣୁ ଆଉ କ'ଣ ମନର ନିଆଁ ହେଲା ଚିଲପୁରୀ ମନର ନିଆଁ ତା'ପରେ ଦିଗ ଦିହୁଡ଼ି ବୁନ୍ଦାଏ ପାଣି କିଛି କହିବାକୁ ଚାହେଁ ଜାନକାମା ଗପ ପିଲାମାନେ ସେ ଲେଖିଛନ୍ତି ଘାସର ଫୁଲ ଗୁପ୍ତ ଗଙ୍ଗା ଉଡ଼ନ୍ତା ଖଇ କାଉ କୋଇଲି ପାଳ ଭୂତ ଝାଞ୍ଜବତୀ ବିଶ୍ୱାସ ବୁଢ଼ା ପିଲାମାନେ ସେ ଆହୁରି ମଧ୍ୟ ଲେଖିଛନ୍ତି ପୋଡ଼ା କପାଳ ନବବଧୂ ଛାଇ ଆଲୁଅ ରଣ ଧନ୍ଦୋଳ ନା ମନେ ନାହିଁ ସରସଜା ତିନିକାଳ ବାଘେଇ ପ୍ରବନ୍ଧ ସେ ଲେଖିଛନ୍ତି ସେ ଜଣେ ପ୍ରାବନ୍ଧିକ ବି ଏକାଧାରାରେ ବାଇୟା କକ ଲୋକ ହସା କଳା ଶକ୍ତି କୁଆଁ ତାରା ନାଲି ସଡ଼କ ଶାରଦୀୟ ସବୁ ଲେଖିଛନ୍ତି ଆତ୍ମଜୀବନୀ ସେ ଆତ୍ମଜୀବନୀ ମଧ୍ୟ ଲେଖିଛନ୍ତି ସ୍ରୋତ ସ୍ୱାତି ଚାରୋଟି ଭାଗ ଅଛି ତା'ର ଜୀବନୀ ବିଷୟରେ ଲେଖିଛନ୍ତି ଦୀପଂ ଜ୍ୟୋତି ଉତ୍କଳ ମଣି ଧୂଳି ମାଟି ସଂଥ ନାଟକ ହେଉଛି ମୁକ୍ତି ପଥେ ହେଲା ଆଉ କ'ଣ ନା ପିଲାମାନେ ଦିନ ଦ୍ୱିପହର ମହାପୁରୁଷ ଏସବୁ ନାଟକ ରଖିଛନ୍ତି ବିଭିନ୍ନ ଅନୁବାଦ ସେ ରଖିଛନ୍ତି ଅନୁବାଦ ମଧ୍ୟ କରିଛନ୍ତି ଆଜି ଭାରତ ଆଜି ଓ କାଲି ଇଣ୍ଡିଆ ଟୁଡ଼େ ଟୁମର ବୁଝା ମନ ଯୋଗାଯୋଗ କଥା ଭାରତୀ ଯୁଦ୍ଧ ଶାନ୍ତି ମୋ ବିଶ୍ୱବିଦ୍ୟାଳୟ ଦା ଲିଓ ଟଲଷ୍ଟୟଙ୍କ ଲିଖିତ ପ୍ରସିଦ୍ଧ ବହି ତ ପିଲାମାନେ ଏମାନଙ୍କର ଏଇ ଯେଉଁ ମହାପୁରୁଷମାନଙ୍କର ମୁଁ କଥା କହିଲି ତୁମେ ଦେଖିଛ ଯେ ଆମେ ଏଇ ପାଞ୍ଚଟି ହେଲା ଏଇ ପାଞ୍ଚ ଜଣଙ୍କର ମହାନ କବିତ୍ୱ ବା ତାଙ୍କର ଲେଖା ଗୁଡ଼ିକ ଆମେ ଯଦି ମନେ ରଖିବା ନିହାତି ଭାବରେ ପିଲାମାନେ ମୁଁ କହୁଛି ଏହା ଉପରେ ଆଉ କିଛି ସେମିତି କିଛି ଆସିବନି ଏତିକି ଭିତରୁ ହିଁ ଆସିବ ଯେଉଁଗୁଡ଼ା ଆସେ ମୁଁ ସେଗୁଡ଼ାକ ନୋଟ୍ କରୁଛି ତେଣୁ ତୁମେମାନେ ନିହାତି ଦେଖିକି ଯିବ ସମସ୍ତଙ୍କୁ ଅଲ୍ ଦ ବେଷ୍ଟ ସବୁ ପାସ୍ ହୁଅନ୍ତୁ ତେଣୁ ନିହାତି ଥରେ ଦେଖିକି ଯିବ ଥ୍ୟାଙ୍କ ୟୁ।